ତୁମେ 3 ତାରିଖ ଦିନ ସହିଲା ଦୁର୍ଗା ପୂଜାରେ ତ ମୁଇଁ ଥ୍ୟାଙ୍କସ ଜଣାବାର ଲାଗି ଚାହିଁମି ଏଣ୍ଟାୟର ଆଉ ମୁଇଁ ଆସୁଛେ 2 ତାରିଖ ଆମର ସହିଲା କେ ମନେ ରଖୁନ୍ ଅକ୍ଟୋବର 2 ତାରିଖ ମା ଦୁର୍ଗା ମା ନମସ୍କାର ମୁଇଁ ଆପଣ ମାନଙ୍କର ମଣ୍ଟୁ ଛୁରି ଆସୁଛେ ଏଇ ଅଷ୍ଟମୀ 3 ତାରିଖ ଦିନ ସହିଲା ଦୁର୍ଗା ପୂଜାରେ ତ ମୁଇଁ ଥ୍ୟାଙ୍କସ ଜଣାବାର ଲାଗି ଚାହିଁମି ଏଣ୍ଟାୟର ମେମ୍ବର୍ସ କେ ଯେ ଆମକୁ ଇନଭାଇଟ୍ କରିବାର ଲାଗି ଆଉ ଏଇ ଅକେଜନରେ ସ୍ପେଶିଆଲ ଗେଷ୍ଟ ହଉଛନ୍ ଆପଣମାନେ ସମସ୍ତେ ତ ଏଇଟା ମୋର ତରଫରୁ ମୋ ଟିମ୍ ତରଫରୁ ଆଉ ସହିଲା କମିଟି ତରଫରୁ ଆପଣମାନଙ୍କୁ ଗୋଟେ ଇନଭିଟେସନ୍ ହେ ଯେ ଆପଣମାନେ ସମସ୍ତେ ଆସନ୍ତୁ ଆଉ ସେଦିନ ପ୍ରୋଗ୍ରାମରେ ଆମେ ସମସ୍ତେ ମିଶିକରି ଏନ୍ଜୟ କରମା କାହିଁକି ଆପଣମାନେ ଯଦି ନାଇଁ ଆସିବେ ତ ଆମର ସ୍ପେଶିଆଲ ଗେଷ୍ଟ ଅଧୁରା ରହିଯିବେ ତ ଆପଣମାନେ ହିଁ ସ୍ପେଶିଆଲ ଗେଷ୍ଟ ଆ ତ ଆପଣମାନେ ଆସନ୍ତୁ ଆମେ ମିଳିମିଶିକରି ସେଦିନ ନାଚମା ଗାଇମା ଆଉ ମା ଦୁର୍ଗା ମାର ଆଶୀର୍ବାଦ ନେମା ଥ୍ୟାଙ୍କ ୟୁ ନମସ୍କାର ମୁଁ ଆପଣଙ୍କ ପ୍ୟାରା ଉମାକାନ୍ତ ବାରିକ ଆଉ ମୁଁ ଆସୁଛେ 2 ତାରିଖ ଆମର ସହିଲା କେ ମନେ ରଖୁନ୍ ଅକ୍ଟୋବର 2 ତାରିଖ ମା ଦୁର୍ଗା ମାଙ୍କର ପୂଜା ଯାତ୍ରା କେ ମୁଁ ଆସୁଛେ ସହିଲା କେ ଆଉ ଆପଣମାନେ ବି ସମସ୍ତେ ଆସୁନ୍ ଆଉ ବହୁତ ସାରା ମଜ ମସ୍ତି କର୍ମା ଏଣ୍ଟରଟେନମେଣ୍ଟ କର୍ମା ଆପଣମାନଙ୍କର ମୁଇଁ ଆପଣମାନଙ୍କୁ ନଚାମି ଆପଣମାନେ ମୁଇଁ ଗାଇମି ଆପଣମାନେ ନାଚିବେ ଆର୍ ବହୁତ ସାରା ମସ୍ତି କର୍ମା ମନେ ରଖୁନ୍ 2 ଅକ୍ଟୋବର ସହିଲା ଗାଁକେ ମା ଦୁର୍ଗା ମାଙ୍କର ପୂଜାର ପ୍ରୋଗ୍ରାମରେ ମୁଇଁ ଆସୁଛେ ସହିଲାକେ ଆପଣମାନେ ବି ଆସୁନ୍ ଜୟ ମା ଦୁର୍ଗା ଭିଡ଼ିଓଟା ବହୁତ ଭଲ ଲାଗିଥିବା ଆପଣମାନଙ୍କୁ ଆମର ବିଶ୍ୱାସ ଇ ଆମର ସମ୍ବଲପୁରୀ ତଡ଼କା ଟିଭିକେ ଲାଇକ୍ ସବସ୍କ୍ରାଇବ୍ କରୁନ୍ କମେଣ୍ଟ କରୁନ୍ ଓ ସେୟାର ବି କରୁନ୍ ଆମର ଭିଡ଼ିଓକେ ଦେଖବାର ଲାଗି ବହୁତ ବହୁତ ଧନ୍ୟବାଦ ଜୁହାର।